ବ୍ୟକ୍ତିର ଦୁଇଟା ପୁତ୍ର ଥିଲା। ଆଉ ଯେତେବେଳେ ସାନ ପୁଅ ଆସିକି ବାପାକୁ କହୁଛି, "ବାପା, ସମ୍ପତ୍ତିର ଯେଉଁ ଭାଗ ମୋ ଭାଗରେ ପଡୁଛି, ତାହା ମତେ ଦେଇଦିଅ।" ଆଉ ସେ ବାପା କିଛି ନ ଭାବିକି, ସିଏ ଯେତେବେଳେ ଅଧିକାରକୁ ମାଗିଲା, "ମୋର ସମ୍ପତ୍ତି ମତେ ଦିଅ" ବୋଲିକି ଯେତେବେଳେ ସାନ ପୁଅ କହୁଛି, ଆଉ ସେ ସମୟରେ ସେହି ବାପା କଣ କରୁଛନ୍ତି? ତାଙ୍କର କିଛି କଥାକୁ ଅବଜେକ୍ସନ ନ କରିକି ସମ୍ପତ୍ତିକୁ ଦୁଇ ଭାଗ କରୁଛନ୍ତି। ପ୍ରଭୁଙ୍କ ଲୋକମାନେ, ଯେତେବେଳେ ମତେ ମୋର ପରମେଶ୍ୱର ସୃଷ୍ଟି କଲେ, ସେ ସମୟରେ ମତେ ସମ୍ପତ୍ତିକୁ ଦେଲେ, ମତେ ଧନକୁ ଦେଲେ, ମତେ ଅନେକ ପ୍ରକାର ମତେ କଣ ସୁସଜ୍ଜିତ କଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ବାଇବେଲରେ ସମ୍ପତ୍ତିକୁ କଣ କୁହାଯାଏ ଆମେ ଦେଖିବା। ଯେତେବେଳେ ଆତ୍ମିକର ଯେତେବେଳେ ଅନ୍ୱେଷଣ କରିବା କଲେ ସମ୍ପତ୍ତି କଣ, ଆମେ ଯେତେବେଳେ ସୃଷ୍ଟିର ଆରମ୍ଭକୁ ଯିବା, ଆଦି ପୁସ୍ତକ 2ରେ ଯେତେବେଳେ ଲେଖା ହେଇଛି, 2ର 7 ପଦ ଯେତେବେଳେ ଆମେ ଦେଖିବା, ସେଠି ଆମେ କଣ ଦେଖିପାରିବା? ସମ୍ପତ୍ତି କଣ? ଅନନ୍ତର ସଦାପ୍ରଭୁ ପରମେଶ୍ୱର ଭୂମିର ଧୂଳି ଦ୍ୱାରା ମନୁଷ୍ୟକୁ ନିର୍ମାଣ କରି ତାହାର ନାସିକା ରନ୍ଧ୍ରରେ ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ। ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। ମାଟିରୁ ଯେତେବେଳେ ନିର୍ମାଣ କଲେ, ପ୍ରଥମେ କଣ ନିର୍ମାଣ କଲେ? ଏଠି ଲେଖା ହେଇଛି, ଅନନ୍ତର ସଦାପ୍ରଭୁ ପରମେଶ୍ୱର ଭୂମିରୁ ଧୂଳି ଦ୍ୱାରା ମନୁଷ୍ୟକୁ ଯେତେବେଳେ ନିର୍ମାଣ କଲେ, ଭୂମିରୁ ଧୂଳି ଦ୍ୱାରା ଯେତେବେଳେ ନିର୍ମାଣ କରୁଅଛନ୍ତି, ପ୍ରଥମେ ପ୍ରଥମେ କଣ ନିର୍ମାଣ ହଉଛି? ଶରୀର। ପ୍ରଥମ ବିଷୟ ହଉଛି କଣ? ସମ୍ପତ୍ତିର ଅର୍ଥ ପ୍ରଥମ ବିଷୟ ହଉଛି ଶରୀର। କହିବା, ଶରୀର। ଶରୀର। ମନୁଷ୍ୟକୁ ପ୍ରଭୁ ପ୍ରଥମ ସମ୍ପତ୍ତି ଦେଲେ, ଯୋଉଟା ହଉଛି ଶରୀର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ତାଙ୍କର ଶରୀରକୁ ମନୁଷ୍ୟକୁ ଦେଲେ, ତାଙ୍କର ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ଗଢିଲେ। ଯେତେବେଳେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ସାନ ପୁଅ ଯେତେବେଳେ କହୁଛି, "ବାପା, ମୋର ଅଧିକାର ଓ ସମ୍ପତ୍ତି ମତେ ଦିଅ" କହିଲା ବେଳେ ପ୍ରଭୁ ପରମେଶ୍ୱର ଏ ବ୍ୟକ୍ତି କଣ କରୁଛନ୍ତି? ପ୍ରଥମ ସମ୍ପତ୍ତି ତାର ଶରୀରକୁ ସେ ଫେରଉଛନ୍ତି, ତା ଶରୀରକୁ ତାକୁ ଦଉଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ କେତେଟା ସମ୍ପତ୍ତି ଦେଲେ? ହଁ, ପାଞ୍ଚଟା ଦେଲେ। ପ୍ରଥମରେ ହଉଛି ଶରୀରକୁ ଦେଲେ, ତାପରେ ହଉଛି ପ୍ରାଣକୁ ଦେଲେ, ତାପରେ ଆତ୍ମା, ତାପରେ ଇଚ୍ଛା ଆଉ ଜ୍ଞାନ ଦେଲେ। ଏ ପାଞ୍ଚଟାକୁ ନେଇକି ଆମେ ଦେଖିବା। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କ ସମ୍ପତ୍ତି କଣ? ଯେତେବେଳେ ଏ ମନୁଷ୍ୟ ମାଗୁଛି, "ମତେ ମୋ ସମ୍ପତ୍ତି ଦେଇଦିଅ, ଆଉ ମୁଁ ସେ ସମ୍ପତ୍ତିକୁ କଣ କରିବି, ମୋର ଅଧିକାର ଅଛି, ମୁଁ ନେବି," ସେ ସମୟରେ ମନୁଷ୍ୟକୁ ଯେତେବେଳେ ନିର୍ମାଣ କରୁଅଛନ୍ତି, କଣ ନା ଶରୀରକୁ, ପ୍ରାଣକୁ, ଆତ୍ମାକୁ ଆଉ ଇଚ୍ଛାକୁ ଆଉ ଜ୍ଞାନକୁ ପରମେଶ୍ୱର କଣ ନା ତାଙ୍କ ସମ୍ପତ୍ତି ରୂପେ କଣ କରିଛନ୍ତି ନା ଗଢିକି ତାଙ୍କୁ ଦାନ କରିଅଛନ୍ତି। ଲୋକମାନେ, ଏଥିରେ ପ୍ରକାର ଲେଖା ହେଇଛି, ମନୁଷ୍ୟର ଜୀବନ କଣ ନା ପରମେଶ୍ୱରଙ୍କ ପାଇଁ ବହୁମୂଲ୍ୟ। କହିଲେ ଆମେ କଣ ବୁଝୁଛୁ? ପରମେଶ୍ୱରଙ୍କ ପାଇଁ ଅଧିକ ଟଙ୍କା କି ନାଇଁ? ଅଧିକ ଟଙ୍କା। ଆମେ ଯେତେବେଳେ ଯାଉଛୁ, ଆମେ ଯେତେବେଳେ ମାର୍କେଟ ଯାଇକି କିଣୁଛୁ, କଣ ଯଦି କିଣିଲା ବେଳେ ଆମେ ପଚାରୁଛୁ, ଏ ମୋବାଇଲର ମୂଲ୍ୟ କେତେ କି ନାଇଁ, ଏହାର ଦାମ କେତେ? ସେଇ ପ୍ରକାର ପରମେଶ୍ୱର କହୁଛନ୍ତି, ମନୁଷ୍ୟ ମାନଙ୍କର ଜୀବନ ମୋର ପାଇଁ ଅଧିକ ମୂଲ୍ୟ। ମନୁଷ୍ୟ ମାନଙ୍କର ଜୀବନ ପୁଣି ପରମେଶ୍ୱରଙ୍କ ପାଇଁ ଅଧିକ ମୂଲ୍ୟ। ତେଣୁକରି ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଯେତେବେଳେ ମନୁଷ୍ୟକୁ ଦେଖିଲେ, ସେ ପାପରେ ଥିଲା, ଅନ୍ଧକାରରେ ଥିଲା, ସେ ବିଭିନ୍ନ ପ୍ରକାର ବନ୍ଧନରେ ଥିଲା। ପରମେଶ୍ୱର କଣ କଲେ? ଏଇ ଜୀବନ ମୋ ପାଇଁ ଅଧିକ ମୂଲ୍ୟବାନ, ତେଣୁକରି ମୁଁ କଣ କରିବି? ଆକୁ ବଞ୍ଚେଇବାକୁ ଯାଇକି ମୁଁ ନିଜେ କଣ କରିବି? କ୍ରୁଶରେ ଚଢିବି। ମୁଁ ନିଜେ କଣ କରିବି? ମୋର ସମସ୍ତ ରକ୍ତକୁ ଢାଳିବି। ମୁଁ ନିଜେ କଣ କରିବି? ମୁଁ ସମସ୍ତ ତାଙ୍କର ସବୁ ଶ୍ରାପକୁ ମୁଁ ନିଜେ ନେଇଯିବି। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ପରମେଶ୍ୱର ମନୁଷ୍ୟକୁ ଦେଖନ୍ତି, ଇଏ ମୋର ସମ୍ପତ୍ତି ବୋଲି ଦେଖନ୍ତି, ଇଏ ମୋର ଧନ ବୋଲି ଦେଖନ୍ତି, ଇଏ ମୋର ମୂଲ୍ୟବାନ ବସ୍ତୁ ବୋଲି ଦେଖନ୍ତି। ତେଣୁକରି ପରମେଶ୍ୱର କଣ କଲେ? ସ୍ୱର୍ଗର ମହିମାକୁ ଛାଡିକି ସେ ପୃଥିବୀକୁ ଆସିଲେ। ଆଉ ଏଇ ସମ୍ପତ୍ତି ପାଇଁ, ଏଇ ମନୁଷ୍ୟ ପାଇଁ କଣ କଲେ ନା ପ୍ରିୟ ପ୍ରଭୁଙ୍କ ଲୋକମାନେ, କ୍ରୁଶରେ କ୍ରୁଶାର୍ପିତ ହେଲେ। ଏ ପୃଥିବୀରେ ଆମର ପରମେଶ୍ୱରଙ୍କ ପାଇଁ କୌଣସି ଧନ ସମ୍ପତ୍ତି ନାହିଁ, ଯୋଉଟା କି ମନୁଷ୍ୟ ହଉଛି ତାଙ୍କର ସମ୍ପତ୍ତି। ମନୁଷ୍ୟ ମାନେ ହଉଛନ୍ତି ତାଙ୍କର ସମ୍ପତ୍ତି। ପ୍ରଭୁଙ୍କର ସମ୍ପତ୍ତି କିଏ? ପରମେଶ୍ୱରଙ୍କ ସମ୍ପତ୍ତି ହଉଛି ମନୁଷ୍ୟଙ୍କ ଶରୀର। ପରମେଶ୍ୱରଙ୍କ ସମ୍ପତ୍ତି ହଉଛି ମନୁଷ୍ୟର ପ୍ରାଣ। ପରମେଶ୍ୱରଙ୍କ ସମ୍ପତ୍ତି ହଉଛି ମନୁଷ୍ୟର ଆତ୍ମା। ପରମେଶ୍ୱରଙ୍କ ସମ୍ପତ୍ତି ହଉଛି ମନୁଷ୍ୟର ଇଚ୍ଛା। ପରମେଶ୍ୱରଙ୍କ ସମ୍ପତ୍ତି ହଉଛି ମନୁଷ୍ୟର ଜ୍ଞାନ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ହାଲେଲୁୟା। ଯେତେବେଳେ ଆମେ ଏଇ ଷ୍ଟୋରିକୁ ଯେତେବେଳେ ଆମେ ବିବ୍ଲିକାଲ ଦେଖୁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଇଏ କଣ ମାଗୁଛନ୍ତି? ସମ୍ପତ୍ତିକୁ ମାଗୁଛନ୍ତି। ଇଏ କଣ ମାଗୁଛନ୍ତି? ନିଜ ଶରୀରକୁ ମାଗୁଛନ୍ତି। ଇଏ କଣ ମାଗୁଛନ୍ତି? ନିଜ ପ୍ରାଣକୁ ମାଗୁଛନ୍ତି। ଇଏ କଣ ମାଗୁଛନ୍ତି? ନିଜର ଇଚ୍ଛାକୁ ମାଗୁଛନ୍ତି। ଆଉ କଣ ମାଗୁଛନ୍ତି? ନିଜର ଜ୍ଞାନକୁ ଇଏ ମାଗୁଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, କାହିଁକି ନା ପ୍ରଥମରେ ଯେତେବେଳେ ଆମେ ଦେଖୁ, ଇଏ କଣ କରୁଛନ୍ତି? ନିଜ ଶରୀରକୁ। ଇଏ ପିତାଙ୍କ ଅଧୀନରେ ଥିଲେ। ଇଏ ଅପବ୍ୟୟ ପୁତ୍ର କଣ ନା ପିତା, ସାନ ପୁଅ ପିତାଙ୍କ ଅଧୀନରେ ଥିଲେ। ଯେତେବେଳେ ଇଏ ପିତାଙ୍କ ଅଧୀନରେ ଥିଲେ, ୟା ଶରୀର ନିଜ ଇଚ୍ଛାରେ କାର୍ଯ୍ୟ କରୁନଥିଲା। ପିତା ଯେତେବେଳେ କହିବେ, ୟା ଶରୀର ଯାଇକି ଯାଇକି ଅନେକ ପ୍ରକାର କାମ, ଅନେକ ପ୍ରକାର ବିଭିନ୍ନ ପ୍ରକାର ପିତାଙ୍କ କ୍ଷେତରେ କାର୍ଯ୍ୟ କରୁଥିଲା। ସେତେବେଳେ ଇଏ ଯେତେବେଳେ ମାଗୁଛନ୍ତି, ମୋ ଶରୀରକୁ ମତେ ଫେରେଇ ଦିଅ, ମୁଁ ମୋ ନିଜ ଇଚ୍ଛାରେ କଣ କରିବି? କାମ କରିବି। ପ୍ରିୟ ପ୍ରଭୁ, ଇଚ୍ଛାରେ ଚାଲିବି ନାହିଁ, ମୁଁ କାହାର ଆଉ ଉପଦେଶରେ ରହିବି ନାହିଁ। ମୁଁ କଣ କରିବି? ମୋର ସମ୍ପତ୍ତି ମତେ ଦେଇଦେଲେ ମୁଁ କଣ କରିବି? ମୁଁ ମୋ ନିଜ ଇଚ୍ଛାରେ ଚାଲିବି ବୋଲି ଇଏ କହୁଛନ୍ତି। କଣ କର ନାହିଁ, ସ୍ୱାଧୀନରେ ଛାଡି ଦିଅ ବୋଲି ଯେତେବେଳେ ଆମେ କହିଥାଉ, ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ ଜୀବନରେ ଆମେ ଏକା ହେବାକୁ ଆରମ୍ଭ ହେଇଥାଉ। ଯେତେବେଳେ କହୁଛନ୍ତି ମାନେ ମତେ ସ୍ୱାଧୀନ ଦରକାର, ପିତାଙ୍କର ଅଧୀନ ଦରକାର ନାହିଁ, ମତେ ସ୍ୱାଧୀନ ଦରକାର, ମୋର ସମ୍ପତ୍ତି ମତେ କଣ କରିଦିଅ? ଫେରେଇ ଦିଅ, ମତେ ଦେଇଦିଅ, ଆଉ ମୁଁ କଣ କରିବି? ମୁଁ ସମ୍ପୂର୍ଣ୍ଣ ସ୍ୱାଧୀନତାରେ ରହିବି। ଶରୀର ପରମେଶ୍ୱରଙ୍କ ସମ୍ପତ୍ତି କେମିତି ହେଲା? ଯଦି ଆମେ ଦେଖିବା କହିଲେ କି ପରମେଶ୍ୱର କହୁଛନ୍ତି, ଏଇ ଶରୀରକୁ ମୁଁ ନିଜ ହାତରେ କଣ କରୁଛନ୍ତି? ମୃତ୍ତିକାରୁ କଣ ନିର୍ମାଣ କରିଅଛି। କି ଶରୀର ବିଷୟରେ ଯେତେବେଳେ ଆମେ ଦେଖିବା କହିଲେ ରୋମୀୟ 12ର 1ରେ ଏ ପ୍ରକାର ଲେଖା ହେଇଛି। ପାଉଲ ଏ ପ୍ରକାର କହୁଛନ୍ତି, ଅତଏବ ହେ ଭାଇ ମାନେ, ମୁଁ ତୁମମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ବିନତି କରି କହୁଅଛି, ଆପଣା ଆପଣା ଶରୀରକୁ ସଜୀବ ଆଉ ପବିତ୍ର ଈଶ୍ୱରଙ୍କର ସୁଗ୍ରାହ୍ୟ ବଳି ରୂପେ କଣ କର? ଉତ୍ସର୍ଗ କର। ହାଲେଲୁୟା। ଏହା ପରମେଶ୍ୱରଙ୍କର ଯୁକ୍ତି ଯୁକ୍ତ ଉପାସନା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରେରିତ ପାଉଲ କହୁଛନ୍ତି, ବିନା ଶରୀରରେ ଆମେ ଉପାସନା କରିପାରବା ନାହିଁ, ବିନା ଶରୀରରେ ଆମେ କଣ କରିପାରବା ନାହିଁ? ଆରାଧନା କରିପାରବା ନାହିଁ। ତେଣୁକରି ପରମେଶ୍ୱର କହିଲେ, ଯେତେବେଳେ ଆତ୍ମା ଇଚ୍ଛୁକ, ଶରୀର ଦୁର୍ବଳ। ତେଣୁକରି ଶରୀରକୁ ବଳବାନ କରିବା ଦରକାର ପରମେଶ୍ୱରଙ୍କର ଉପାସନା କରିବା ପାଇଁ। ଶରୀରକୁ ଜୀବିତ କରିକି, ଜୀବିତ ଆଉ ପବିତ୍ର କରିକି କଣ କରିବାର ଅଛି? ପରମେଶ୍ୱରଙ୍କ ଠାରେ ସମର୍ପଣ କରିବାର ଅଛି, ଉତ୍ସର୍ଗ କରିବାର ଅଛି। ତେଣୁକରି ପାଉଲ କହିଲେ, ଏ ଶରୀର ପରମେଶ୍ୱରଙ୍କର, ଏ ଶରୀର ହଉଛି ପରମେଶ୍ୱରଙ୍କର ସମ୍ପତ୍ତି। ଆକୁ କଣ କରିବ? ସମ୍ପୂର୍ଣ୍ଣ ସଜୀବ ପବିତ୍ର କରିକି ଈଶ୍ୱର ଯେ ପ୍ରକାର ଗ୍ରହଣ କରିବେ, ସେ ପ୍ରକାର କଣ କରିବାର ଅଛି? ସମର୍ପଣ କରିବାର ଅଛି। ହାଲେଲୁୟା। ତେଣୁକରି ପାଉଲ କହିଲେ, ଧ୍ୟାନ ଦିଅନ୍ତୁ, ଏ ଶରୀରକୁ ନଷ୍ଟ କର ନାହିଁ, ଏ ଶରୀରକୁ ଅପବ୍ୟୟ କର ନାହିଁ, ଏ ଶରୀରକୁ ମୋବାଇଲ ଦେଖିକି, ଏ ଶରୀରକୁ ବିଭିନ୍ନ ପ୍ରକାର ଅଳସ କରିକି ନଷ୍ଟ କର ନାହିଁ, ବ୍ୟର୍ଥ କର ନାହିଁ, ଏ ଶରୀରକୁ ସମସ୍ତ ରଙ୍ଗ ରସରେ ସୁସଜ୍ଜିତ କର ନାହିଁ, ଜଗତ ରୀତି ରୀତିରେ ଶରୀରକୁ ସଜାଅ ନାହିଁ। ଶରୀରକୁ କେମିତି କର? ଶରୀରକୁ ସଜୀବ ଆଉ ପବିତ୍ର ଆଉ ଈଶ୍ୱରଙ୍କର ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ହାଲେଲୁୟା। କାହିଁକି ନା ସେ ଶରୀର ବିରୁଦ୍ଧରେ ପାପ କରୁଛନ୍ତି। ଏ ଜାଣିନାହାନ୍ତି ଶରୀର ପରମେଶ୍ୱରଙ୍କର ସମ୍ପତ୍ତି ବୋଲି, ଏ ଜାଣିନାହାନ୍ତି ଶରୀର ପରମେଶ୍ୱରଙ୍କର ଧନ ବୋଲି। ପ୍ରଥମ ପ୍ରଭୁ ଯେଉଁ ଶରୀର ଦେଇଛନ୍ତି, ସେ ଶରୀର ପରମେଶ୍ୱରଙ୍କର, ଆମର ନାହିଁ। ସେ ନିଜ ହାତରେ ସୃଷ୍ଟି କରିଅଛନ୍ତି। ଏହା ଯେତେବେଳେ ଆମେ ରିଏଲାଇଜ କରୁ, ଏ ଶରୀର ଉପରକୁ ନେଇ ଆମେ ପାପ କରିବା ନାହିଁ। ଦ୍ୱିତୀୟରେ ଆମେ କଣ ଦେଖୁଛୁ? ଦ୍ୱିତୀୟରେ ପ୍ରାଣକୁ ଦେଖୁଛୁ। ମାର୍କ ଲିଖିତ ସୁସମାଚାର 12:30 ପଦରେ ଲେଖା ହେଇଛି। କଣ ଲେଖା ହେଇଛି? ଆଉ ତୁମେ ଆପଣା ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ ଓ ସମସ୍ତ ଶକ୍ତି ଦେଇ ପରମେଶ୍ୱରକୁ କଣ କର? ପ୍ରେମ କର। କହିବା ପ୍ରେମ। ବାଇବେଲ କହୁଛି, ସମସ୍ତ ପ୍ରାଣର ସହିତ ଈଶ୍ୱରଙ୍କୁ ପ୍ରେମ କର। ଯେତେବେଳେ ସାନ ପୁଅଙ୍କୁ ଯେତେବେଳେ ଦେଖିବାକୁ ହେଲେ, ଇଏ ଆଉ ପ୍ରାଣର ସହିତ ପ୍ରେମ କରୁଛି କି ନା? ଇଏ ପ୍ରାଣକୁ ନେଇକି ଦୂର ଦେଶକୁ ପଳେଇ ଯାଉଛି, ଇଏ ନିଜ ପ୍ରାଣକୁ ଅପବ୍ୟୟ କରୁଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ହାଲେଲୁୟା। ଯେତେବେଳେ ପରମେଶ୍ୱର କହୁଛନ୍ତି, ହେ ମନୁଷ୍ୟ ମାନେ, ତମେ କଣ କର? ନିଜ ପ୍ରାଣରୁ ପରମେଶ୍ୱରଙ୍କୁ ପ୍ରେମ କର, ପରମେଶ୍ୱରଙ୍କର ଆରାଧନା କର, ଉପାସନା କର ନିଜ ପ୍ରାଣରୁ। ସେ ସମୟରେ ଇଏ କଣ କରୁଛନ୍ତି? ପିତାଙ୍କ ଅଧୀନରେ ଥିବା ଲୋକ ଇଏ କଣ କରୁଛନ୍ତି? ସମ୍ପତ୍ତିକୁ ନେଇ ଯାଉଛନ୍ତି ଆଉ ନିଜ ପ୍ରାଣକୁ ଅପବ୍ୟୟ କରୁଅଛନ୍ତି। ହାଲେଲୁୟା। ହାଲେଲୁୟା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ କଣ କରିବାର ଅଛି? ପରମେଶ୍ୱରଙ୍କୁ ନିଜ ପ୍ରାଣରୁ ପ୍ରେମ କରିବାର ଅଛି, ନିଜ ପ୍ରାଣରୁ ପ୍ରେମ କରିବାର ଅଛି। ପ୍ରଥମ ସମ୍ପତ୍ତି ହଉଛି କଣ? ଶରୀର। ଦ୍ୱିତୀୟ ସମ୍ପତ୍ତି ହଉଛି କଣ? ପ୍ରାଣ। ତୃତୀୟ କଣ? ଆତ୍ମା। କହିବା ଆତ୍ମା। ଆତ୍ମା। ପରମେଶ୍ୱରଙ୍କର ତୃତୀୟ ସମ୍ପତ୍ତି ହଉଛି ଆତ୍ମା। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୋହନ 4:24 ରେ ଲେଖା ହେଇଛି, ଈଶ୍ୱର ଆତ୍ମା ଅଟନ୍ତି, ପୁଣି ଯେଉଁମାନେ ତାଙ୍କର ଉପାସନା କରନ୍ତି, ସେମାନେ ଆତ୍ମା ଓ ସତ୍ୟରେ ଉପାସନା କରିବା ଉଚିତ। ଆଜି ଯଦି ଆମେ ପରମେଶ୍ୱରଙ୍କୁ ବିଶ୍ୱାସ କରୁଛୁ, ଭୟ କରୁଛୁ, ପରମେଶ୍ୱରଙ୍କର ଅଧୀନରେ ରହିବା ପାଇଁ ଚାହୁଁଛୁ କହିଲେ ଆମେ କଣ କରିବାର ଅଛି? ଆତ୍ମା ଆଉ ସତ୍ୟରେ ଉପାସନା କରିବାର ଅଛି। ପରମେଶ୍ୱର ତାହା ହିଁ ଚାହୁଁଛନ୍ତି। ଇଏ କଣ ନା ଇଏ ସାନ ପୁଅକୁ ତାହା ଦାୟିତ୍ୱ ଦିଆଯାଇଥିଲା, ଆତ୍ମା ଆଉ ସତ୍ୟରେ ଉପାସନା କରିବାର ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ଏ ସାନ ପୁଅ କଣ କରୁଛନ୍ତି? ତାର ଆତ୍ମାକୁ ନେଇକି ଦୂର ଦେଶକୁ ଯାଉଛନ୍ତି ଆଉ ଅପବ୍ୟୟ କରୁଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମର ଆତ୍ମା ଆମେ କୋଉଟେ, ଆମେ କି କୋଉଟେ ରଖିଅଛୁ? ଆଜି ଆମର ଆତ୍ମା ଆମର ଠାରେ ନାହିଁ, ଆଉ ଜଗତ ରଙ୍ଗ ରସରେ ଅଛି। ଆଜି ଆମର ଆତ୍ମା ଜଗତର ଅଭିଳାଷରେ ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବିଭିନ୍ନ ପ୍ରକାର ମନ୍ଦତାର ଅଛି। ପରମେଶ୍ୱର ଆମମାନଙ୍କୁ କଣ କହୁଛନ୍ତି? ମୋର ଧନ, ମୋର ସମ୍ପତ୍ତି ହଉଛି ତୁମର ଆତ୍ମା। ଆଜି ପରମେଶ୍ୱର ତାହା ହିଁ କହୁଛନ୍ତି, ମନୁଷ୍ୟ, ମୋର ସମ୍ପତ୍ତି ହେଉଛି ତୁମର ଶରୀର। ହେ ମନୁଷ୍ୟ, ମୋର ସମ୍ପତ୍ତି ହେଉଛି ତୁମର ପ୍ରାଣ। ହେ ମନୁଷ୍ୟ, ମୋର ସମ୍ପତ୍ତି ହେଉଛି ତୁମର ଆତ୍ମା, ଯେଉଁ ଆତ୍ମାକୁ ତୁମେ ନଷ୍ଟ କର ନାହିଁ। ହାଲେଲୁୟା। ଜଗତର ସମସ୍ତ ଲାଭ କରିକି ଯେତେବେଳେ ନିଜ ଜୀବନ ହରାଏ, ତାହେଲେ ସେ କଣ ଜୀବନ ବଦଳରେ କଣ ଦେଇପାରିବ? ତେଣୁକରି ପରମେଶ୍ୱର ଏ ଲାଇନ କହିଲେ, ଯେତେବେଳେ ମନୁଷ୍ୟ ମୃତ୍ୟୁବରଣ କରେ, କଣ କରେ? ସେ ଧୂଳିରେ ଲୀନ ହେଇଯାଏ ଆଉ ଆତ୍ମା ତାଙ୍କ ପାଖକୁ ଫେରିଯାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁ ଆତ୍ମା ମନୁଷ୍ୟକୁ ଦେଇଥିଲେ, ସେଇ ଆତ୍ମା କଣ କରନ୍ତି? ପରମେଶ୍ୱର ନେଇଯାଆନ୍ତି। କାହିଁକି ନା ଏଇଟା ମୋର ସମ୍ପତ୍ତି, ଏ ଆତ୍ମା ମୋର ସମ୍ପତ୍ତି, ଏ ଆତ୍ମା ମୋର ଧନ, ଏ ଆତ୍ମା ମୋର ସବୁ କିଛି। ଏ ମନୁଷ୍ୟକୁ ମୁଁ ଦେଇଥିଲି ଆଉ କଣ କରୁଛି? ପୁନର୍ବାର ନେଇଯାଉଛି। ହାଲେଲୁୟା। ସେଇ ଆତ୍ମାକୁ ଏ ମନୁଷ୍ୟ, ଏ ସାନ ପୁଅ କଣ କରୁଛି ନା ଦୂର ଦେଶକୁ ନେଇ ଯାଉଛି ଆଉ ଅପବ୍ୟୟ କରୁଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ପରମେଶ୍ୱରଙ୍କ ଆତ୍ମା ଏହା କହୁଛନ୍ତି, ଆମେ ଆମକୁ ଯେଉଁ ଆତ୍ମା ପରମେଶ୍ୱର ଦିଆଯାଇଛନ୍ତି ଆତ୍ମାରେ ସତ୍ୟରେ ଉପାସନା କରିବା ପାଇଁ, କିନ୍ତୁ ଆଜି ଆତ୍ମାରେ ସତ୍ୟରେ ଆମେ କରିପାରୁନୁ। କାହିଁକି ନା ଆମେ ଅପବ୍ୟୟ ହେଇଯାଇଛୁ, ଆମେ ପରମେଶ୍ୱରଙ୍କ ଠାରୁ ଦୂରକୁ ଚାଲି ଯାଇଛୁ ଆଉ ଆତ୍ମାରେ ସତ୍ୟରେ ଉପାସନା କରିପାରୁନୁ। ଆଉ ଗୋଟେ ବିଷୟ ଯଦି ଆମେ ଦେଖିବା କହିଲେ କଣ? ଇଚ୍ଛା। ଏ ଇଚ୍ଛା ମାନେ କୋଉଟେ ଦେଖିବା ଜାଣିଛନ୍ତି? ଆଦି ପୁସ୍ତକ 1ର। ପରମେଶ୍ୱର ସବୁ ସୃଷ୍ଟି କଲା ପରେ, ତମକୁ ମୁଁ ଇଚ୍ଛା ଦଉଛି, ଯୋଉଟା ଇଚ୍ଛା ତାହା କର। ଆଦାମ ହବାଙ୍କ ପାଖରେ ଦିଟା ରାସ୍ତା ଥିଲା, ଜୀବନ ଆଉ ମରଣ ଥିଲା। ପରମେଶ୍ୱର କହିଲେ, ତମର ଇଚ୍ଛାରେ ତମେ କଣ କରିପାରିବ? ଏ ପୃଥିବୀର ସବୁ ସମ୍ପତ୍ତିକୁ କଣ କରିପାରିବ? ଉପଭୋଗ କରିପାରିବ। ପରମେଶ୍ୱର କହିଲେ, ଚେତନା ଦେଲେ, ଏଇଟା ମରଣ, ଏଇଟା ଜୀବନ। ତମେ ଯଦି ଏଇଟା ଯଦି ଗ୍ରହଣ କରିବ କହିଲେ ମରଣ ପ୍ରାପ୍ତ ହେବ, ଆଉ ଏଇଟା ଯଦି ଗ୍ରହଣ କରିବ କହିଲେ ଜୀବନରେ ରହିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, କିନ୍ତୁ ମନୁଷ୍ୟ କଣ କଲା? ଇଏ ମରଣକୁ ବାଛିଲା। ଯଦି ଆମେ ଜୀବନକୁ ବାଛିବା, ଆଜି ବି ପରମେଶ୍ୱର ଆମମାନଙ୍କୁ ସୁଯୋଗ ଦେଉଛନ୍ତି। ମୁଁ ଯୋଉ ଧନ ଦେଇଅଛି, ମୁଁ ଯୋଉ ସମ୍ପତ୍ତି ତୁମମାନଙ୍କୁ ଦେଇଛି, ଯୋଉଟା କି ଇଚ୍ଛା, ସେ ଇଚ୍ଛାକୁ ମତେ ଫେରାଇ ଦିଅ। ଯେତେବେଳେ ଆମେ ଇଚ୍ଛାକୁ ପରମେଶ୍ୱରଙ୍କ ଠାରେ ରଖୁ, ଆମେ ନିଜ ଇଚ୍ଛାରେ ଚାଲବା ନାହିଁ, ପରମେଶ୍ୱରଙ୍କ ଇଚ୍ଛାରେ ଚାଲବା। ଆମେ ନିଜ ନିଜ ଇଚ୍ଛାରେ ଚାଲବା ନାହିଁ, ପରମେଶ୍ୱରଙ୍କ ଇଚ୍ଛାରେ ଚାଲବା। ଆମକୁ ପରମେଶ୍ୱର ସଜାଡ଼ିବେ। ଭୁଲ ହେଲେ, ଯାହା ବି କଲେ ମଧ୍ୟ ଆମକୁ ପରମେଶ୍ୱର କହିବେ, କାହିଁକି ନା ଆମର ଇଚ୍ଛା ପରମେଶ୍ୱରଙ୍କ ଠାରେ ଅଛି। ଆମେ ଯେତେବେଳେ ଏମିତି ନା କି ଆମର ଇଚ୍ଛାକୁ ପରମେଶ୍ୱରଙ୍କୁ ଦେଇଦଉ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କ ଠାରେ ଯଦି ଇଚ୍ଛା ଅଛି କହିଲେ କି ଆମକୁ ବିଭିନ୍ନ ରଙ୍ଗରସ ଭଲ ଲାଗିବ ନା, କାହିଁକି ନା ଆମର ଇଚ୍ଛା ପରମେଶ୍ୱରଙ୍କ ଠାରେ ଅଛି। ମୋର ଇଚ୍ଛା ଯେତେବେଳେ ମୁଁ ପରମେଶ୍ୱରଙ୍କୁ ଦେଇଛି, ଏବେ ମତେ ଜଣେ ଆଇବ, ବାଧ୍ୟ କରି କହିବ ମଦ ପିଇ ବୋଲେ ମୁଁ ପିଇବି କି? ହଁ, ସିଗାରେଟ ପିଇ ବୋଲେ ପିଇବି କି? ମୋର ଇଚ୍ଛାକୁ ମୁଁ କୁଟେ ଦେଇଛି? ପରମେଶ୍ୱରଙ୍କ ଠାରେ ଦେଇଛି। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, କାହିଁକି ନା ମୁଁ ଯେତେବେଳେ ପରମେଶ୍ୱରଙ୍କ ଠାରେ ମୋର ନିଜ ଇଚ୍ଛାକୁ ସମର୍ପଣ କରୁଛି, ସେ ସମୟରେ ମୋର ଇଚ୍ଛା ମୋର ହେଇ ରହୁନାହିଁ, ପରମେଶ୍ୱରଙ୍କର ହେଇ ରହୁଛି। କାହିଁକି ନା ମୁଁ ସମ୍ପତ୍ତିକୁ ମାଗୁ ନାହିଁ, ମୁଁ ସମ୍ପତ୍ତିକୁ ଦଉଅଛି। ତେଣୁକରି ପାଉଲ କହିଲେ, ନିଜକୁ କଣ କର? ଜୀବିତ କରିକି ପରମେଶ୍ୱରଙ୍କ ଠାରେ ସମର୍ପଣ କର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମର ଇଚ୍ଛା ଆମର କଣ? ଆମେ ମନ୍ଦ ବାଛୁଛୁ ନା ଭଲ ବାଛୁଛୁ? ଆମେ ମନ୍ଦ ବାଛୁଛୁ ନା ଭଲ ବାଛୁ? ପରମେଶ୍ୱର ତାହା ହିଁ କହୁଛନ୍ତି। ଆଜି ଆମେ କି ପ୍ରକାରରେ ଅଛୁ? ପ୍ରଭୁ ପ୍ରେମ କରୁଛନ୍ତି। ଯଦି ପଦେ ଆମେ କହିବା, ପ୍ରଭୁ, ମୁଁ ତୁମକୁ ବାଛୁଛି ବୋଇଲେ ପରମେଶ୍ୱର ଆମକୁ ଆହ୍ୱାନ କରିବେ ଆଉ ଆମ ଜୀବନରେ ମନ୍ଦ ହେବନି, ଭୁଲ ହେବନି, ଆମେ କେବେ ବି ଭୁଲ କରିପାରିବା ନାହିଁ। ତୃତୀୟ ବିଷୟ ହେଉଛି ଜ୍ଞାନ। ପରମେଶ୍ୱର ମନୁଷ୍ୟକୁ ଜ୍ଞାନ ବି ଦେଇଅଛନ୍ତି। ଧନ ହେଉଛି ଜ୍ଞାନ, ଯେଉଁ ଜ୍ଞାନ କି ଆମ୍ଭମାନଙ୍କ ଠାରେ ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ତାହା ଆମମାନଙ୍କୁ ଦେଇଛନ୍ତି। ହିତୋପଦେଶ 2ର 6ରେ ଲେଖା ହେଇଛି, ପରମେଶ୍ୱରଙ୍କର ମୁଖରୁ କଣ ହୁଏ? ଜ୍ଞାନ ଆଉ ବୁଦ୍ଧି ନିର୍ଗତ ହୁଏ, ଯୋଉଟା କି ଆମେ ମାନେ ପ୍ରାପ୍ତ ହେଇଛୁ। ଆଉ ଯେତେବେଳେ ଆଦି ପୁସ୍ତକ ଯେତେବେଳେ ଆମେ 2ର 15 ବୋଧେ ଲେଖା ହେଇଛି, ପ୍ରିୟ ପ୍ରଭୁଙ୍କ ଲୋକମାନେ, କଣ ନା ସେଥିରେ ଏ ପ୍ରକାର ଲେଖା ହେଇଛି, ଆଉ ପରମେଶ୍ୱର ସେମାନଙ୍କୁ କହିଲେ, ଆ ବୁଦ୍ଧି ଆଉ ଜ୍ଞାନ ଏ ପ୍ରକାର ଦେଲେ, ଏ ଏଦନ ଉଦ୍ୟାନକୁ ତମେ କଣ କର? ସୁସଜ୍ଜିତ କର। ପ୍ରଭୁ ଜ୍ଞାନ ଦଉଛନ୍ତି, ସେ ସମୟରେ ସଜେଇବାର ଜ୍ଞାନ ଦଉଛନ୍ତି ଆଉ ପୃଥିବୀକୁ ସଜାଡ଼ିବାର ଜ୍ଞାନ ଦଉଛନ୍ତି, ମନୁଷ୍ୟମାନଙ୍କୁ ଜ୍ଞାନ ଦେଇଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପାଞ୍ଚଟା ଧନ ସମ୍ପତ୍ତିକୁ ପରମେଶ୍ୱର ମନୁଷ୍ୟମାନଙ୍କୁ ଦେଲେ। କେତେଟା ଦେଲେ? ପାଞ୍ଚଟା। ଆମେ ଶିଖିଲୁ, ପ୍ରଥମରେ କଣ? ପ୍ରଥମରେ ହଉଛି ଶରୀର। ଏ ଶରୀରକୁ ଏ କଣ କଲା? ଦୂର ଦେଶକୁ ନେଇଗଲା ଆଉ ଅପବ୍ୟୟ କଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, କେମିତି ଅପବ୍ୟୟ କଲା? ଆଜି ଯଦି ଆମେ ଆମର ଶରୀରକୁ ଆମର ନିଜର ଅଭିଳାଷ ପାଇଁ ବ୍ୟବହାର କରୁଛୁ କହିଲେ, ସେଟା ପ୍ରଭୁଙ୍କ ଠାରୁ ଆମେ ଦୂରକୁ ଯାଉଅଛୁ। ଆମେ ଘଣ୍ଟା ଘଣ୍ଟା ସଙ୍ଗେ ସବୁ ଜାଣିକି ଘଣ୍ଟା ଘଣ୍ଟା ସଙ୍ଗେ ଯଦି ଫୋନରେ ରହୁଛୁ ବୋଇଲେ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କ ଠାରୁ ଦୂରକୁ ଚାଲିବେ। ଘଣ୍ଟା ଘଣ୍ଟା ସଂଖ୍ୟା ଯଦି ଆମେ ଅଭିଳାଷ ରଙ୍ଗରସରେ ରହୁଛୁ କହିଲେ, ଆମେ ପରମେଶ୍ୱରଙ୍କ ଠାରୁ ଦୂରକୁ ଚାଲୁଛୁ। କାହିଁକି ନା ଆମର ଇଚ୍ଛାରେ ଆମେ ବ୍ୟବହାର ହଉଛୁ, ଶରୀରର ଇଚ୍ଛାରେ ବ୍ୟବହାର ହଉଛୁ। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର କହୁଛନ୍ତି ଶରୀର ମୋର ସମ୍ପତ୍ତି ବୋଲି। ପରମେଶ୍ୱର କହୁଛନ୍ତି ପ୍ରାଣ ମୋର ସମ୍ପତ୍ତି ବୋଲି। ପରମେଶ୍ୱର କହୁଛନ୍ତି ଆତ୍ମା ମୋର ସମ୍ପତ୍ତି ବୋଲି। ପରମେଶ୍ୱର କହୁଛନ୍ତି ଜ୍ଞାନ ମୋର ସମ୍ପତ୍ତି। 15:13 ପ୍ରକାର ଲେଖା ହେଇଛି। ଅଳ୍ପ ଦିନ ପରେ ସାନ ପୁଅ କଣ କଲା? ସବୁ ସମ୍ପତ୍ତିକୁ ଏକାଠି କଲା। ଏକାଠି କଲା ପରେ ଏ ଦୂର ଦେଶକୁ ଚାଲିଗଲା ବୋଲି ବାଇବେଲ କହୁଛି। ଆଜି ଆମେ ଜୀବନରେ ମଧ୍ୟ ଆମେ କଣ ଆମର ବୁଦ୍ଧିକୁ, ଏ ସରି, ଆମର ଶରୀରକୁ, ଆମର ପ୍ରାଣ, ଆମର ଆତ୍ମାକୁ ଆଉ ଆମର ବୁଦ୍ଧି, ଆମର ଇଚ୍ଛାକୁ ଆମେ ଏକାଠି କରିକି କଣ କରୁଛୁ? ଆମେ ଦୂର ଦେଶକୁ ଚାଲି ଯାଉଛୁ। ଆମେ ପରମେଶ୍ୱରଙ୍କ ଠାରୁ ଦୂରକୁ ଚାଲି ଯାଉଛୁ। ଆମେ କଣ କରୁଛୁ? ପ୍ରାର୍ଥନାରୁ ଦୂରକୁ ଚାଲୁଛୁ। ଆମେ କଣ କରୁଛୁ? ପରମେଶ୍ୱରଙ୍କ ଉପସ୍ଥିତିରୁ ଦୂରକୁ ଚାଲି ଯାଉଛୁ। ଆମେ କଣ କରୁଛୁ? ଆମେ ପରମେଶ୍ୱର ଯେଉଁ ସେବା ଆମମାନଙ୍କୁ ଦେଇଛନ୍ତି, ସେ ସେବାରୁ ଆମେ ଦୂରକୁ ଚାଲି ଯାଉଛୁ। ଆତ୍ମିକ ଜୀବନରୁ ଦୂରକୁ ଚାଲି ଯାଉଛୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ ଶରୀରରେ ଆମେ ଚାଲୁଛୁ, ଆମର ପ୍ରାଣରେ, ଆମର ଆତ୍ମାରେ, ଆମର ଇଚ୍ଛାରେ, ଆମର ଜ୍ଞାନରେ ଆମେ ଚାଲୁଛୁ। ତ ପରମେଶ୍ୱରଙ୍କ ଠାରୁ ଆମେ ଦୂରକୁ ଚାଲି ଯାଉଛୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ ସମ୍ପତ୍ତିକୁ ଆମେ ନେଇକି କଣ କରୁଛୁ? ଚାଲି ଯାଉଛୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କ ଠାରୁ ଆମ ଜୀବନରେ ପ୍ରାର୍ଥନା ନାହିଁ, ଉପାସନା ନାହିଁ। ଆମେ ଅପବ୍ୟୟ ହେଇଯାଉଛୁ ପରମେଶ୍ୱରଙ୍କ ଠାରୁ ଦୂର। ଯେତେବେଳେ ଇଏ ଦୂର ଦେଶକୁ ଚାଲିଗଲା, ସେ ସମୟରେ ସେ ଏହା କଲା, ସେ ସମ୍ପତ୍ତିକୁ ଅପବ୍ୟୟ କଲା ବୋଲିକି କହୁଛି। ବାଇବେଲ କଣ କହୁଛି? ସମ୍ପତ୍ତିକୁ ଅପବ୍ୟୟ କଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ବି ଶୁଣନ୍ତୁ, ପରମେଶ୍ୱରଙ୍କ ଠାରୁ, ସାନୁ ଶୁଣ, ପରମେଶ୍ୱରଙ୍କ ଠାରୁ ଯେତେବେଳେ ଦୂରକୁ ତମେ ଚାଲିଯିବ, ମନେ ରଖିତ, ନିଜ ଶରୀରକୁ ଅପବ୍ୟୟ କରୁଛ, ନିଜ ପ୍ରାଣକୁ ନଷ୍ଟ କରୁଛ, ନିଜର ଆତ୍ମାକୁ ନଷ୍ଟ କରୁଛ, ନିଜର ବୁଦ୍ଧି, ନିଜର ଇଚ୍ଛାକୁ କଣ କରୁଛୁ? ନଷ୍ଟ କରୁଅଛୁ। ଆମେ ପ୍ରାର୍ଥନାରୁ ଯେତେବେଳେ ଦୂରକୁ ଚାଲି ଯାଉଛୁ, ଆମେ କଣ କରୁଛୁ? ପରମେଶ୍ୱର ଦେଇଥିବା ସମ୍ପତ୍ତିକୁ ଆମେ କଣ କରୁଛୁ? ଅପବ୍ୟୟ କରୁଅଛୁ, ବାଇବେଲ କହୁଛି। ପ୍ରିୟ ପ୍ରଭୁ, ଆଜିଠାରୁ ଆମେ ଚେତନା ପ୍ରାପ୍ତ ହେବା। ଆଜିଠାରୁ ଆମେ କଣ କରିବାର ଅଛି? ପରମେଶ୍ୱରଙ୍କର ପାଖରେ ରହିବାର ଅଛି। ଯେତେବେଳେ ଆଦାମ ହବା ଆପଣା ସମ୍ପତ୍ତିକୁ ଅପବ୍ୟୟରେ ଲଗେଇଲେ, ଏମାନେ କଣ ନା ପରମେଶ୍ୱରଙ୍କ ଠାରୁ ଦୂରକୁ ଚାଲିଗଲେ। ଏଦନ ଉଦ୍ୟାନରୁ ଦୂରକୁ ଚାଲିଗଲେ, ପରମେଶ୍ୱରଙ୍କ ଠାରୁ ଦୂରକୁ ଚାଲିଗଲେ। କାହିଁକି ନା ଏମାନେ ନିଜ ଇଚ୍ଛାରେ ଚାଲିବାକୁ ଆରମ୍ଭ କଲେ, ନିଜ ଶରୀରରେ ଇଚ୍ଛାରେ ଚାଲିବାକୁ ଆରମ୍ଭ କଲେ। ଯେତେବେଳେ ଆମେ ଏ ପାଞ୍ଚଟା ଜିନିଷ ଯଦି ଆମେ ଧ୍ୟାନ ନ ରଖୁ, ସେ ସମୟରେ ଆମେ ଆମ ସବୁ ବିଷୟ ଆମେ ନିଜେ କରିପାରିବା ବୋଲି ଭାବିଥାଉ। ସବୁ ଆମର ଦ୍ୱାରା ହେବ ବୋଲି ଭାବିଥାଉ, ଶରୀରରେ ବି ହେବ ବୋଲି ଭାବିଥାଉ, ସମସ୍ତ ବିଷୟ ଆମର ଦ୍ୱାରା। ଯେତେବେଳେ ଆମେ ପାଞ୍ଚଟାକୁ ପରମେଶ୍ୱରଙ୍କ ଠାରେ ସମର୍ପଣ କରୁ, ପ୍ରଭୁ, ଶରୀର ତୁମର, ଏ ପ୍ରାଣ, ଏ ଆତ୍ମା, ଏ ଇଚ୍ଛା, ଏ ଜ୍ଞାନ ପ୍ରଭୁ ତୁମର, ସେ ସମୟରେ ପରମେଶ୍ୱର ଆମକୁ ବୃଦ୍ଧି କରିବାକୁ ଆରମ୍ଭ କରନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ ଜୀବନରେ ଜ୍ଞାନ ବି ବୃଦ୍ଧି ପାଇବା, ଶରୀରରେ ବି ବୃଦ୍ଧି ପାଇବା, ପ୍ରାଣରେ ବି ବୃଦ୍ଧି ପାଇବା, ଆତ୍ମାରେ ବୃଦ୍ଧି ପାଇବା, ଆଉ ଆମେ ସବୁ ବିଷୟରେ ଆମେ ମାନେ ବୃଦ୍ଧି ପ୍ରାପ୍ତ ହେବା। ହାଲେଲୁୟା। ବାଇବେଲ କହୁଛି, ଲୂକ ଲିଖିତ 15 କାଢନ୍ତୁ ମୋ ସହିତ। ସବୁ ସମ୍ପତ୍ତିକୁ ଅପବ୍ୟୟ କଲା। ଆମେ ଯେତେବେଳେ ପରମେଶ୍ୱରଙ୍କ ଠାରୁ ଦୂରକୁ ଚାଲି ଯାଉ, ଆମେ ମଧ୍ୟ ଆମ ଜୀବନର ସମ୍ପତ୍ତିକୁ ସଜାଡ଼ିକି ରଖିପାରବା ନାହିଁ। ଆମେ ଆମର ଆତ୍ମାକୁ ସଜାଡ଼ିକି ରଖିପାରବା ନାହିଁ। ଆମେ ଆମର ଆତ୍ମିକ ଜୀବନକୁ ସଜେଇ ପାରବା ନାହିଁ। ପରମେଶ୍ୱରଙ୍କ ଠାରୁ ଦୂରକୁ ଯାଇକି ଆମେ ଆମର ପ୍ରାର୍ଥନାକୁ ସଜେଇ ପାରବା ନାହିଁ, ପ୍ରଭୁଙ୍କ ଠାରୁ ଦୂରକୁ ଯାଇକି। ବାଇବେଲ କହୁଛି, ଯେତେବେଳେ ଇଏ ସମ୍ପତ୍ତିକୁ ଅପବ୍ୟୟ କରିବାକୁ ଆରମ୍ଭ କଲା, ଇଏ ରିଏଲାଇଜ କରୁଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅପବ୍ୟୟ କଲା ପରେ ଯେତେବେଳେ ସେ ଗାଁରେ ଦୁର୍ଭିକ୍ଷ ପଡିଲା, ଦୁର୍ଭିକ୍ଷ ପଡିଗଲା, ଆଉ ଖାଇବା ପାଇଁ ତାକୁ ମିଳିଲା ନାହିଁ, ଖାଇବା ପାଇଁ ମିଳିଲା ନାହିଁ। ହାଲେଲୁୟା, ହାଲେଲୁୟା। ଆମେ ଅପବ୍ୟୟ ହେଇକି ଅଛୁ କହିଲେ ରିଏଲାଇଜ କରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଯେଉଁ ସ୍ଥାନରେ ଅଛୁ, ଜଲ୍ଦି ବାକ୍ୟର ଦୁର୍ଭିକ୍ଷ ପଡିବାକୁ ଯାଉଛି। ଜଲ୍ଦି ବାକ୍ୟର ଦୁର୍ଭିକ୍ଷ ପଡିବାକୁ ଯାଉଛି। ଆଉ ବାଇବେଲ ଦେଖାଯିବ ନାହିଁ, ଆଉ ପରମେଶ୍ୱରଙ୍କର ଏଇ ସତ୍ୟ ବାକ୍ୟ ଦେଖାଯିବ ନାହିଁ। ଜଲ୍ଦି ଜଲ୍ଦି ଦୁର୍ଭିକ୍ଷ ହେବ ଆମେ ଯେଉଁ ସ୍ଥାନରେ ରହୁଛୁ ସେ ସ୍ଥାନରେ। ପ୍ରିୟ ପ୍ରଭୁଙ୍କ ଲୋକ, ଧ୍ୟାନ ଦିଅନ୍ତୁ। ଏ ଜାଗାରେ ଦୁର୍ଭିକ୍ଷ ହେଲା। ଇଏ ଅପବ୍ୟୟ କରୁ କରୁ ସମ୍ପତ୍ତିକୁ ଉଡେଇଲା। ସେ ସମୟରେ ଦୁର୍ଭିକ୍ଷ ପଡୁଅଛି। ତାପରେ ଏ କଣ କରୁଛି? ଖାଇବାକୁ ଖୋଜୁଛି, ଖାଇବାକୁ ମିଳୁନାହିଁ। ଆମେ ସେତେବେଳେ ଅନ୍ୱେଷଣ କରିବା ଖାଇବା ପାଇଁ। କିଏ ଟିକେ ବାକ୍ୟ ପ୍ରଚାର କରିବ, କିଏ ଟିକେ ଆମକୁ ସାନ୍ତ୍ୱନା ଦେବ, କିଏ ଟିକେ ଆମର ଘରକୁ ଆସିବ, କିଏ ଟିକେ ମୋ ପାଇଁ ପ୍ରାର୍ଥନା करବା, ଅନ୍ୱେଷଣ କରିବା, ପାଇବା ନାହିଁ। ଏବେ ସମୟ ଅଛି। ଆମେ କଣ କରିବାର ଅଛି? ଆମର ଶରୀର, ଆମର ପ୍ରାଣ, ଆମର ଆତ୍ମାକୁ, ଆମର ଇଚ୍ଛାକୁ, ଆମର ଜ୍ଞାନକୁ ସଜାଡ଼ବାର ଅଛି। ଯୋଉ ସମ୍ପତ୍ତି ପରମେଶ୍ୱର ଦେଲେ, ସେଇ ସମ୍ପତ୍ତି ପରମେଶ୍ୱରଙ୍କୁ ଆମେ ସମର୍ପଣ କରିବାର ଅଛି।